ଚୋରକୁ ଧରିଲେ ବାନ୍ଧିଲେ ଆଉ ନିର୍ଧୁମ ପିଟିଲେ। ଚୋରି କରିବାକୁ ଜଣେ ବ୍ୟକ୍ତିଙ୍କ ଘରକୁ ଯୁବକ ଜଣକ ପଶିଥିବା ବେଳେ ଧରାପଡ଼ି ଯାଇଥିଲେ ଆଉ ଲୋକେ ତାଙ୍କୁ ଉତ୍ତମ ମଧ୍ୟ ମଧ୍ୟ ଦେଇଥିଲେ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନାଠାରୁ ମାତ୍ର 100 ମିଟର ଦୂରରେ। ଯୁବକଙ୍କୁ ଖୁଣ୍ଟରେ ପିଟି ଅଭିଯୁକ୍ତ ଯୁବକଙ୍କୁ ପିଟିଛନ୍ତି, ଲୋକମାନେ ଖୁବ୍ ଜୋରରେ ପିଟିଛନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ ଉଦଳା ଥାନା ବଡ଼ଖମଣ ଉଠାଣି ସାହିର ଯୁବକ ମୁନା ସିଂ ଚୋରି କରିବାକୁ ଏନ୍ଏସି 10 ନମ୍ବର ୱାର୍ଡ଼ର ଜଣେ ବ୍ୟକ୍ତିଙ୍କ ଘରକୁ ପଶିଥିଲେ। ତେବେ ପରିବାର ଲୋକେ ଯୁବକ ଜଣଙ୍କ ଚୋରି କରିବାକୁ ଆସିଥିବା ଜାଣିପାରି ତାକୁ କାବୁ କରିନେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଛି। ଅଧିକ ଆଲୋଚନା କରିବାକୁ ସୂଚନା ଦେବା ପାଇଁ ଉଦଳା ପ୍ରତିନିଧି ଆମର ଶ୍ରୀକାନ୍ତ ନାୟକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଏବଂ ଶ୍ରୀକାନ୍ତ, ଚୋର ବୋଲି କୁହାଯାଉଛି ଚୋରି କରିବାକୁ ପଶିଥିଲା ଏବଂ ଘର ଲୋକମାନେ କାବୁ କରିନେଇଥିଲେ, ନିର୍ଧୁମ ମାଡ଼ ଖାଇଛି, ପୋଲିସ ତାକୁ ଉଦ୍ଧାର କରିଛି ଏବଂ ଥାନାକୁ ନେଇଛି। ଏଇ ଯେଉଁ ଲୋକ ଧରାପଡ଼ିଥିଲେ ଏଙ୍କର ମୁନା ସିଂ ବୋଲି ଯାହାକୁ କୁହାଯାଉଛି, ପୂର୍ବରୁ ମଧ୍ୟ ଚୋରି କରିବାର ବା ଏମିତି ଅପରାଧ କରିବାର କିଛି ରେକର୍ଡ ଅଛି? ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବାକୁ ଯିବା ଗତକାଲି ବିଳମ୍ବିତ ରାତ୍ରିରେ ଯୁବକ ଜଣକ ପଶିଥିଲେ ଉକ୍ତ ବ୍ୟକ୍ତିଙ୍କ ଘରେ ଚୋରି କରିବା ଉଦ୍ଦେଶ୍ୟରେ। ତେବେ ଚୋରି କରିବା ସମୟରେ ଯୋଉ ଘରେ ଶୋଇଥିଲେ ଅନ୍ୟ ତାଙ୍କର ଝିଅ ଏବଂ ଘର ଲୋକେ ତାଙ୍କ ସେମାନେ ଜାଣିପାରିଥିଲେ। ଜାଣିପାରିବା ପରେ ଯେତେବେଳେ ତାଙ୍କ ଝିଅ ପାଟି କରିଥିଲେ, ତାଙ୍କ ପରିବାର ଲୋକେ ଆସିଥିଲେ ଏବଂ ତାଙ୍କୁ କାବୁ କରିନେଇଥିଲେ। ପରବର୍ତ୍ତୀ ସମୟରେ ସକାଳ ସମୟରେ ଗ୍ରାମବାସୀ ଏବଂ ସ୍ଥାନୀୟ ଲୋକ ମିଶି ତାଙ୍କୁ ଗୋଟେ ଖୁଣ୍ଟରେ ବାନ୍ଧି ଦେବା ସହ ନିଶୁକ ମାଡ଼ ମାରିଥିଲେ। ତେବେ ଘଟଣା ଯେତେବେଳେ ପଦାକୁ ଆସିଲା, ପୋଲିସ ଯାଇ ଯୁବକକୁ ଉଦ୍ଧାର କରି ଥାନାକୁ ନେଲା ଏବଂ ବର୍ତ୍ତମାନ ଯୁବକ ଜଣକ ଥାନାରେ ରହିଛନ୍ତି। ତେବେ ଆମେ ଯାହା ଯୁବକଙ୍କ ସହିତ ଆଲୋଚନା କରିଥିଲୁ, ଯୁବକ ଜଣକ ଗୋଟେ ଚାଉଳ ଗୋଦାମରେ କାମ କରନ୍ତି ଏବଂ ସେ ସେଟାକୁ ତାଙ୍କ କହିବା କଥା ଯେ ସେ ସେଟାକୁ ଗତକାଲି ମଦ ପିଇବାକୁ ଯାଇଥିଲେ ଏବଂ ଯେତେବେଳେ ମଦ ସେଠାରେ ପିଇ ସାରିଛନ୍ତି, ଯାହାକୁ ନେଇକି ବଚସା ହୋଇଥିଲା, ତାଙ୍କର ଅନ୍ୟ ଜଣେ ସହଯୋଗୀ ମଧ୍ୟ ସାଙ୍ଗରେ ଥିଲା, ଯୋଉ ଦୁଇ ଜଣଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସିଏ ଯେତେବେଳେ ଆଜି ଭୋର ସମୟରେ ପୁନଶ୍ଚ ଉକ୍ତ ରାସ୍ତାରେ ଯାଇଛନ୍ତି, ସେତେବେଳେ ଯୋଉ ରହିଛନ୍ତି ଗ୍ରାମବାସୀ ଏବଂ ପରିବାର ଲୋକ ତାଙ୍କୁ ଅଟକେଇ ମାଡ଼ ମାରିଥିବା ସିଏ ପ୍ରକାଶ କରିଛନ୍ତି। ଅନ୍ୟପଟେ ଯଦି ଦେଖିବାକୁ ଯିବା ଯେ ରହିଛନ୍ତି ଗ୍ରାମବାସୀ ଏବଂ ପରିବାର ଲୋକ, ତାଙ୍କ କହିବା କଥା ଯେ ଗତକାଲି ବିଳମ୍ବିତ ରାତ୍ରିରେ ଆଜି ଭୋର ସମୟ ହବ ଏବଂ ବିଳମ୍ବିତ ରାତ୍ରିରୁ ଆଜି ଭୋର ସମୟ ମଧ୍ୟରେ ଉକ୍ତ ଯୁବକ ଜଣକ ଘରେ ପଶିଥିଲେ ଏବଂ ପଶିଲା ପରେ ସେଠାରେ ତାଙ୍କର ଯୋଉ ଘରରେ ଝିଅମାନେ ଶୋଇଥିଲେ, ଦୁଇ ଜଣ ଝିଅ ଶୋଇଥିଲେ, ଉକ୍ତ ଘରେ ସିଏ ଚୋରି କରିବା ପ୍ରୟାସ କରିଥିଲେ ଏବଂ କିଛି ବାସନ କୁସନ ନିଜ ସାଙ୍ଗରେ ନେଇ ଯିବା ବେଳେ ତାଙ୍କୁ ଗ୍ରାମବାସୀ ହାବୁଡ଼ିଥିଲେ ଏବଂ ପରିବାର ଲୋକ ହାବୁଡ଼ିଥିଲେ ଏବଂ ତାଙ୍କୁ କାବୁ କରି ନେଇ ବାନ୍ଧିଥିଲେ ଏବଂ ପିଟିଥିଲେ। ତ ଏ ସଂକ୍ରାନ୍ତରେ ଉଦଳା ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ସେ କହିଥିଲେ ଏ ନେଇ କୌଣସି ଏତଲା ବର୍ତ୍ତମାନ ସୁଦ୍ଧା ଦାୟର ହୋଇନାହିଁ ଏବଂ ଆମେ କିଛି କହିପାରିବୁ ନାହିଁ। ଏହା ଗୋଟିଏ ଛୋଟିଆ ଘଟଣା, ତେଣୁ କିଭଳି ଭାବେ ସେ ଚୋରି କରିବାକୁ ଯାଇଥିଲା ଏବଂ କିଭଳି ଭାବେ ତାକୁ ଉଦ୍ଧାର କରାଗଲା, ଏ ତମାମ ଘଟଣା ପୋଲିସ ନଜରରେ ରହିଛି। ହେଲେ ପୋଲିସର ଯେ ଥାନା ଅଧିକାରୀ ରହିଛନ୍ତି, ସିଧାସଳଖ ଆମକୁ ପ୍ରତିକ୍ରିୟା ଆମେ ଏତେବେଳେ ତାଙ୍କୁ ମାଗିଥିଲୁ ଯେ ଆପଣ ଏଇ ବାବଦରେ ପ୍ରତିକ୍ରିୟା ଦିଅନ୍ତୁ। ସିଧାସଳଖ ଆମକୁ କହିଥିଲେ ଯେ ଏ ବାବଦରେ ଏହା ଛୋଟିଆ ଘଟଣା, ତେଣୁ ଏଥିରେ କିଛି ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବାକୁ ଯିବା ପୁରା ଘଟଣାକୁ ଯଦି ନଜର ଦେବା, ତ ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ନିଶ୍ଚିତ, ଶ୍ରୀକାନ୍ତ ଆପଣ ଯେମିତି କହୁଛନ୍ତି ପୋଲିସ କହୁଛି ଏଇଟା ଛୋଟିଆ ଘଟଣା, କିନ୍ତୁ ଯେଉଁଭଳି ଭାବରେ ତାଙ୍କୁ ମାଡ଼ ମରାଯାଇଛି ସ୍ଥାନୀୟ ଲୋକମାନେ ବା ପରିବାର ଲୋକେ ମିଶିକି ମାରିଛନ୍ତି, ତାପରେ ଏପର୍ଯ୍ୟନ୍ତ ଥାନାରେ କାହିଁକି ଏତଲା ଦିଆଯାଇନି, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଆପଣ ଯେମିତି କହୁଛନ୍ତି ଇଏ ଯଦି ମଦ ପିଇ ଦେଇକି ସେଇଭଳି ଭାବରେ ଅବସ୍ଥାରେ ଏମିତି ଗୋଟେ କିଛି କାଣ୍ଡ କରିଛନ୍ତି ବୋଲି କୁହାଯାଇପାରିବ କି? ପୋଲିସର ପରବର୍ତ୍ତୀ ପଦକ୍ଷେପ ପ୍ରକୃତରେ କ'ଣ ହେବାକୁ ଯାଉଛି ଶ୍ରୀକାନ୍ତ? ନିଶ୍ଚିତ ଭାବରେ ରହିଛି ସେ, ଦେଖନ୍ତୁ ଯେ ଏଇ ଘଟଣା ଆଜି ସକାଳେ ଜଣାପଡ଼ିବା ପରେ ପାଖାପାଖି 12ଟାରୁ 12:30 ସମୟ ମଧ୍ୟରେ ପୋଲିସ ତାକୁ ଉଦ୍ଧାର କଲେ ଏବଂ ଉଦ୍ଧାର କରି ଯେତେବେଳେ ଥାନାକୁ ନେଲେ, ପରବର୍ତ୍ତୀ ସମୟରେ ଏବେ ଯୋଉ ଗ୍ରାମବାସୀ ରହିଛନ୍ତି ଏବଂ ଉକ୍ତ ବ୍ୟକ୍ତି ଯାହାଙ୍କ ଘରେ ଚୋରି କରାଯାଉଥିଲା ସେ ବ୍ୟକ୍ତିଙ୍କ ପରିବାର ଲୋକ ସେଟା ରହିଛନ୍ତି ଏବଂ ସେମାନେ ଏତଲା ଲେଖୁଛନ୍ତି, ଏତଲା ଦେବା ପାଇଁ ବାବଦରେ ଥାନା ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଥାନା ଅଧିକାରୀଙ୍କୁ କହିଛନ୍ତି ଆମେ ଏତଲା ଲେଖୁଛୁ ଏବଂ ଏତଲା ଦେବୁ। ତେଣୁ ଯୁବକଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ, ଯୁବକ ଯୋଉ ମାଡ଼ ଖାଇଛନ୍ତି ଯୁବକ ଜଣଙ୍କ, ତାଙ୍କୁ ଆମେ ଯେତେବେଳେ କହିଥିଲୁ ତାଙ୍କୁ ନିଶୁକ ମାଡ଼ ହେଇଛି, କାହିଁକି ନା ତାଙ୍କର ଦୁଇ ହାତ ଫୁଲି ହେଇଛି ଏ ମାଡ଼ରେ ଏବଂ ସେ ଗଭୀର ଭାବେ ଆଘାତ ପାଇଛନ୍ତି। ଅନ୍ୟପଟେ କିନ୍ତୁ ପୋଲିସ ଏ ଘଟଣାକୁ ପୁରା ହାଲୁକା ଭାବରେ ନେଇଛି, ବିଶେଷ କରି ଥାନା ଅଧିକାରୀ ଯିଏ ରହିଛନ୍ତି ସେ ବହୁତ ହାଲୁକା ଢଙ୍ଗରେ ଏଇ ଘଟଣାକୁ ନେଇଛନ୍ତି ଏବଂ କହିଛନ୍ତି ଗୋଟେ ସାମାନ୍ୟ ଘଟଣା, ଚୋରି କରିବାକୁ ପଶିଥିଲା ଏବଂ କୌଣସି ପ୍ରକାର ସେଭଳି ବଡ଼ ଘଟଣା ନୁହେଁ, ତେଣୁ ଏଇ ଘଟଣାକୁ ସେତେ ବଡ଼ ନ କରିବା ପାଇଁ ବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଆପଣଙ୍କ ସବୁ ସୂଚନା ପାଇଁ। ଉଦଳାରୁ ଯେମିତି ଶ୍ରୀକାନ୍ତ ସୂଚନା ଦେଉଥିଲେ ଯେ ଚୋରକୁ ଧରାଯାଇଛି, ଚୋର ଚୋରି କରିବାକୁ ପଶୁଥିଲା ଯେଉଁ ମୁନା ସିଂ ବୋଲି ଜଣେ ଯୁବକ, ଏବଂ ତାକୁ ଧରିକି ଖୁବ୍ ମାଡ଼ ମାରିଛନ୍ତି, ନିର୍ଧୁମ ମାଡ଼ ତ ମରାଯାଇଛି, କିନ୍ତୁ ପୋଲିସ ଏ ଘଟଣାକୁ ବଡ଼ ଆକାରରେ ନେଉନି। ଯେତେବେଳେ ସ୍ଥାନୀୟ ଲୋକେ ବା ପରିବାର ଲୋକେ ଯାହା ଘରେ ପଶିଥିଲା ଚୋର ବୋଲି କୁହାଯାଉଛି, ସେମାନେ କିନ୍ତୁ ଏତଲା ଦେବା ପାଇଁ ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି।